25 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ, ଘନେଇଲା ପରମାଣୁ ଯୁଦ୍ଧ ବିପଦ। ନ୍ୟୁକ୍ଲିୟର ଯୁଦ୍ଧ ଇଭାକୁଏସନ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଲେ ପୁଟିନ। ଗତ 25 ଦିନ ହେଲା ଲାଗି ରହିଛି ରୁଷ ୟୁକ୍ରେନ୍ ମଧ୍ୟରେ ଲଢ଼େଇ। ଏହାରି ଭିତରେ ଅନେକ ସୈନିକଙ୍କ ମୃତ୍ୟୁ ହୋଇସାରିଲାଣି, ଅନେକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ଏହାରି ଭିତରେ ଘନେଇବାରେ ଲାଗିଛି ପରମାଣୁ ଆକ୍ରମଣ ବିପଦ। ନ୍ୟୁକ୍ଲିୟର ଯୁଦ୍ଧ ଇଭାକୁଏସନ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଲେଣି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ବ୍ରିଟେନର ଅନେକ ଗଣମାଧ୍ୟମ ଏପରି ଖବର ପ୍ରକାଶ କରିଛନ୍ତି। ଗୋଟିଏ ପଟେ ରୁଷ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ କରିବାକୁ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ପରମାଣୁ ବମ୍ ଆକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି। ବ୍ରିଟେନ ମିଡିଆ ରିପୋର୍ଟ ଅନୁସାରେ ରୁଷ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ନ୍ୟୁକ୍ଲିୟର ଇଭାକୁଏସନ୍ ପାଇଁ ପୁଟିନ କାହିଁକି ନିର୍ଦ୍ଦେଶ ଦେଲେ, ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ପୂର୍ବରୁ ରୁଷ ସେନା ୟୁକ୍ରେନ୍ର ପଶ୍ଚିମାଞ୍ଚଳରେ ହାଇପରସୋନିକ୍ ମିସାଇଲ୍ ଆକ୍ରମଣ କରିଥିଲା। ଏଥିରେ ୟୁକ୍ରେନ୍ ଯୁଦ୍ଧାସ୍ତ୍ର ଗଚ୍ଛିତ ରହିଥିବା ଅଣ୍ଡରଗ୍ରାଉଣ୍ଡ ଷ୍ଟୋର୍ ଧ୍ୱଂସ ହୋଇଥିଲା। ଏହାପରେ ଆଶ୍ରୟସ୍ଥଳ, ସ୍କୁଲ ଉପରେ ବୋମା ଆକ୍ରମଣ କରାଯାଇଥିବାର ସୂଚନା ମିଳିଛି, ଯେଉଁଠାରେ ଅନେକ ସାଧାରଣ ନାଗରିକଙ୍କ ଜୀବନ ହାନି ଘଟିଥିବାର ସୂଚନା ମିଳିଛି। ଅନ୍ୟପଟରେ ଯୁଦ୍ଧ ବନ୍ଦ ନକଲେ ରୁଷ ଦୀର୍ଘ ସମୟ ଧରି କ୍ଷତି ସହିବ ବୋଲି ଜେଲେନ୍ସ୍କି ଶନିବାର ଚେତାବନୀ ଦେଇଛନ୍ତି। ଦେଶକୁ ଦେଇଥିବା ଭିଡିଓ ବାର୍ତ୍ତାରେ ଜେଲେନ୍ସ୍କି କହିଛନ୍ତି, ବିଶ୍ୱରେ ଅଶାନ୍ତି ସୃଷ୍ଟି କରିବା ଦିଗରେ ଏହା ଏକ ସମ୍ପୂର୍ଣ୍ଣ ଯୋଜନାଗତ ଷଡ଼ଯନ୍ତ୍ର। Ми покараємо кожного, хто скоїв звірства на цій війні, на нашій землі. Знайдемо кожну сволоту, яка стріляла по нашим містам, по нашим людям, яка бомбила нашу землю, яка запускала ракети, яка давала наказ і нажимала на пуск. Вам не буде жодного тихого місця на цій землі, окрім могили. Тебе епорі перестітре жудда бондевара конеці асар деха жаунатива беле. ଏହାକୁ ନେଇ ବିଶ୍ୱ ସମୁଦାୟର ଆଭିମୁଖ୍ୟ କ'ଣ ରହିବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।